ସାର୍ ଆପଣ ଯେଉଁ ପାମ୍ପଲେଟା ଧରିଛନ୍ତି କ'ଣ ଯେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ଏଇଟା କାର୍ଯ୍ୟକାରୀ ଆଜି 2023ରେ ହେଇଥିଲା ନା 22ରେ ହେଇଥିଲା? ଏଇଟା 2023 ରହିଛି ବୋଲେ ଏଇଟା କ'ଣ ଏବେ ଚାଲିଛି ଏବେ ଚାଲିଛି? ଏଠି ଏପଟେ ଆଉ 2 ଜଣ ଅଛନ୍ତି। ଆଉ ଆପଣ କ'ଣ କହିବେ ମତାମତ? ପିଲାମାନେ ସୁରକ୍ଷା ଭାବରେ ରହନ୍ତୁ ବୋଲି ସୁରକ୍ଷା ମାନେ କି ସୁରକ୍ଷା? ଜୀବନ ସୁରକ୍ଷା ନାହିଁ, ସାଇବର ସୁରକ୍ଷା ଲେଖା ହେଇଛି। ଆସନ୍ତୁ ଆମର ଯିଏ ବରିଷ୍ଠ ନେତା ତାକୁ ପଚାରିବା। ସୁରେଶ ଯେଉଁ ସାଇବର ସୁରକ୍ଷା ଅଭିଯାନଟା 2023ରୁ ଷ୍ଟାର୍ଟ ନା 2022ରୁ? ଏଇଟା ଯେବେଠୁ ଅନଲାଇନ୍ ବ୍ୟବସ୍ଥା ହେଲା ସେବେଠୁ ପ୍ରଚଳିତ, କିନ୍ତୁ ଲୋକଙ୍କ ଜନମତକୁ ଆସିବା ପାଇଁ ଏସବୁ କାର୍ଯ୍ୟକଳାପ କରାଯାଉଛି। କାର୍ଯ୍ୟକଳାପ ନା କାର୍ଯ୍ୟକ୍ରମ କରାଯାଉଛି? କାର୍ଯ୍ୟକ୍ରମ ସବୁ କରାଯାଉଛି। ଯାଉଛୁ କାରଣ ଆମର ଭାଇଟା ବହୁତ କିଛି ଜାଣିଛନ୍ତି ତା ମାନେ ଆଉ ଥରେ ଆମେ ମୁନା ଭାଇ ପାଖକୁ ସେ ବହୁତ ଫୁଙ୍କାନୁଫୁଙ୍କ ଭାବରେ ବୁଝେଇଛନ୍ତି, ବହୁତ ସ୍ପିଡ୍ ଯାଉଛନ୍ତି। ବର୍ତ୍ତମାନ ଆମେ ମୁନା ଭାଇର କିଛି ତାଙ୍କର ମତାମତ ରଖିବେ। ସାଇବର ଠକେଇର ଅଭିଯାନଟା 22ରୁ ଷ୍ଟାର୍ଟ ହେଇଛି ନା 23ରୁ ଷ୍ଟାର୍ଟ ହେଇଛି? କେବେଠୁ ଷ୍ଟାର୍ଟ ହେଇଛି? ଆମ କଲେଜରେ ଆଜି ଷ୍ଟାର୍ଟ ହେଇଛି। ଆଜିଠୁ ଷ୍ଟାର୍ଟ ହେଇଛି, କିନ୍ତୁ ଆମର କଲେଜ ପିଲା ଜଣେ ଠକି ଯିଏକି ମିଟୁ ଗୌଡ଼ ଯିଏକି ସାଇବର ଠକରେ ଠକେଇ ଯାଇଛନ୍ତି। ଜାଣିଥିଲେ ଭଲ, ନହେଲେ ଠକାମିରେ ପଡ଼ିଯିବ, ତମର ଏକାଉଣ୍ଟରେ ନୀଲ ହେଇଯିବ ପଇସା। ବ୍ୟୁରୋ ରିପୋର୍ଟ ଡକ୍ଟର B.R. ଆମ୍ବେଦକର କଲେଜ ଯାହାକି ଗ୍ରୀନ୍ କଲେଜର ରିପୋର୍ଟର ଟିଚୁଂ ସହ କ୍ୟାମେରାମ୍ୟାନ୍ ଟିଚୁଂ ସଞ୍ଜୀବ ମଣ୍ଡଳ।